ଏବେ ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଗଲା ଏକ ବଡ଼ ଅପଡେଟ୍। ଯଦି ଆପଣମାନେ ବି ଚତୁର୍ଥ ପଞ୍ଚମ ଷଷ୍ଠ କିସ୍ତିରେ ଟଙ୍କା ପାଇନାହାନ୍ତି, ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବା ପାଇଁ ଯାଉଛି। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଖାସ କରି ବହୁତ ସାରା ଚାଷୀମାନେ ଟଙ୍କା ପାଇଥିଲେ ଆଉ ବହୁତ ସାରା ଚାଷୀମାନେ ଟଙ୍କା ପାଇନଥିଲେ। ଟଙ୍କା ନ ପାଇବାର କାରଣ ଥିଲା ଇନ୍ସଫିସିଏଣ୍ଟ ଡକ୍ୟୁମେଣ୍ଟ, ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ଇନ୍ସଫିସିଏଣ୍ଟ ଡକ୍ୟୁମେଣ୍ଟ ଯେଉଁମାନେ ଫର୍ମ ଭରିଥିଲେ କିମ୍ବା ଡକ୍ୟୁମେଣ୍ଟ ଡିପୋଜିଟ୍ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଆସିବା ଆରମ୍ଭ ହୋଇସାରିଛି ଚତୁର୍ଥ ପଞ୍ଚମ ଷଷ୍ଠ କିସ୍ତିର ଟଙ୍କା। ସେଭଳି ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଆସିଛି କି ନାହିଁ, ଯଦି ଇନ୍ସଫିସିଏଣ୍ଟ ଡକ୍ୟୁମେଣ୍ଟରେ ଯେଉଁ ପ୍ରକାର ଡକ୍ୟୁମେଣ୍ଟ ମିସିଂ ଥିଲା, ଆପଣମାନେ ଡକ୍ୟୁମେଣ୍ଟ ଦେଇଥିଲେ, RFT ଯଦି ଶୋ କରୁଥିବ, ଯାହାକି ଆପଣଙ୍କ ଆକାଉଣ୍ଟକୁ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଆପଣଙ୍କୁ ବି ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ଆଉ ଯେଉଁ ଚାଷୀ ଭାଇମାନେ RFT ଶୋ କରିଥିଲେ ସେମାନଙ୍କୁ ଗତକାଲି ଟଙ୍କା ମିଳିସାରିଛି। ଯଦି ଆପଣ ବି ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଆସିଛି, କମେଣ୍ଟ ବକ୍ସରେ ୟେସ୍ ଅର୍ ନୋ ନିଶ୍ଚିତ ଭାବେ ଲେଖିଦିଅନ୍ତୁ, ଯାହାଫଳରେ କି ଅନ୍ୟ ଯେକୌଣସି ଭିୟର୍ସମାନେ ଦେଖୁଥିବେ ସେମାନେ ଜାଣିପାରିବେ, ହଁ ଏଇଟା ରିଏଲ୍ ନ୍ୟୁଜ୍, ଯାହାକି ଗତକାଲି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆସିଛି। ଆଶା କରୁଛି ଛୋଟିଆ ଇନ୍ଫର୍ମେସନ୍ଟା ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ।